ଚର୍ଚ୍ଚାରେ ବିଧାୟକ ଅମର ପ୍ରସାଦ ଶତପଥୀ ଓ ପ୍ରଣବ ବଳବନ୍ତରାୟ। ଏଥର ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଚାଲିଥିବା ବିକାଶ କାର୍ଯ୍ୟକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ଏହି ଦୁଇ ବିଧାୟକ। ଆଉ ବିଧାୟକମାନଙ୍କ ନିର୍ବାଚନ ମଣ୍ଡଳୀରେ ବିକାଶ ହୋଇଛି ବାଟବଣା। ସରକାରୀ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ହେଲେ ଆସିଲାନି ଲୋକଙ୍କ କାମରେ। ଆଉ ସବୁ ଦେଖି ମଧ୍ୟ ଚୁପ୍ ରହିଲେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଓ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ। ବିଧାୟକଙ୍କ ଉଦାସୀନତା ପାଇଁ ଲୋକେ ଭୋଗୁଛନ୍ତି କଷ୍ଟ। ଆମେ କହୁଛୁ ବଡ଼ଚଣା ଓ ଧର୍ମଶାଳା ବ୍ଲକ ଅଧୀନସ୍ଥ ସୁଙ୍ଗୁଡ଼ା ଓ କ୍ଷେତ୍ରପାଳ ଗ୍ରାମ ପଞ୍ଚାୟତର ନୂଆ ସୁଙ୍ଗୁଡ଼ା ଓ କ୍ଷେତ୍ରପାଳ ଗ୍ରାମର ମଧ୍ୟ ଭାଗରେ ବୋହିଯାଇଥିବା ରାଣଶାଳ ନାଳ ଉପରେ 215 ମସିହାରେ ନିର୍ମାଣ ହୋଇଥିବା ବିଜୁ ସେତୁର କଥା, ଯାହାକି ପୋଲ ନିର୍ମାଣ ସରିବାର 4 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ଲୋକଙ୍କ କାର୍ଯ୍ୟରେ ଲାଗୁନି ପୋଲ। ପୋଲ ନିର୍ମାଣ ପୂର୍ବରୁ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହୋଇଛି ସତ, କିନ୍ତୁ ଏବେ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ସଂଯୋଗୀକରଣ ରୋଡ୍ ହୋଇପାରିଲା ନାହିଁ। ଏହି ରାସ୍ତାଟି ଧର୍ମଶାଳା ଓ ବଡ଼ଚଣା ନିର୍ବାଚନ ମଣ୍ଡଳୀକୁ ଯୋଗାଯୋଗ କରୁଥିଲେ ମଧ୍ୟ ଏହା ଉପରେ କେହି ଦୃଷ୍ଟି ଦେଉନାହାନ୍ତି। କଣ୍ଟିଗୋଡ଼ିଆ, କ୍ଷେତ୍ରପାଳ, ଶାନ୍ତିପୁର ଓ ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତର ଲୋକମାନେ ଏହି ପୋଲ ଉପରେ ନିର୍ଭର କରୁଥିବା ବେଳେ ସେତୁ ଦୁଇ ପାର୍ଶ୍ୱର ରାସ୍ତା କାମ ନ ହେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଠିକାଦାର ଓ ରାଜନେତାଙ୍କ ମଧୁଚନ୍ଦ୍ରିକା ପାଇଁ ଏପରି ହୋଇଥିବା ଲୋକେ ଅଭିଯୋଗ କରୁଛନ୍ତି। ସେପଟେ ନିର୍ବାହୀ ଯନ୍ତ୍ରୀଙ୍କ ବିତଣ୍ଡା ଯୁକ୍ତି, ଖୁବ୍ ଶୀଘ୍ର ଏହି ରାସ୍ତା କାମ ଆରମ୍ଭ ହେବ। ସବୁଆଡ଼େ ଡିନିବ ପିଟା ଯାଉଛି, ଆମେ ଏ ବଡ଼ଚଣା ଅଞ୍ଚଳର ପ୍ରତ୍ୟେକ ଗାଁର ପ୍ରତ୍ୟେକ ଲୋକଙ୍କର ଆମେ ବିକାଶ କରୁଛୁ। ଆପଣ ଆଗରେ ଦେଖନ୍ତୁ, ବିଜୁ ବାବୁ ଜଣେ ପ୍ରବାଦ ପୁରୁଷ, ଗୋଟେ ମହାନ ଲୋକ, ତାଙ୍କ ନାଁରେ କିଭଳି କାର୍ଯ୍ୟ କରାଯାଇଛି। ଏଇଠି ଆମ ଜନକଲ୍ୟାଣ ହାଇସ୍କୁଲ ନିକଟବର୍ତ୍ତୀ ବିଜୁ ସେତୁ ଗୋଟେ ନିର୍ମାଣ କରାଯାଇଛି, ଏବଂ ନିର୍ମାଣ ସରିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସାଧାରଣ ଲୋକ ଚଳପ୍ରଚଳ କରିପାରୁନାହାନ୍ତି। ଇଏ ହେଉଛି ସେ ଦଳର ବିକାଶ, ଇଏ ମାନ୍ୟବର ବିଧାୟକଙ୍କର ବିକାଶ। ଏଇ ଏମାନେ କହୁଛନ୍ତି ଆମେ ଲୋକମାନଙ୍କର କାମ କରୁଛୁ, ତାହେଲେ ଆଜି ପର୍ଯ୍ୟନ୍ତ ସେ ବିଜୁ ସେତୁ ଉପରେ ସାଧାରଣ ଲୋକ ଚଳପ୍ରଚଳ କରୁନାହାନ୍ତି କାହିଁକି? ସେଟା 33 KV ତାକୁ ଆମେ ଏବେ ତାକୁ ସିଫ୍ଟିଂ କରିବୁ, ତା ପାଇଁ ପ୍ରୋଗ୍ରାମ କରିଛୁ ହେଲା। ତା ପାଇଁ ସେମାନେ ଯୋଉ ପଇସା ଇଏ କଲେ ସେ ଅନୁସାରେ ପୁଣି ତାକୁ ତ ପୁଣି ନେସ୍କୋକୁ ପୁଣି ସେଠି ଡିପୋଜିଟ୍ କଲେ ତ କରିବ ସିଏ। ତାର 33 KV 132 ବି ଯାଇଛି ସେ ପାଖରେ, ଦୁଇ ନିର୍ବାଚନ ମଣ୍ଡଳୀକୁ ଯାତାୟାତର ସୁବିଧା ପାଇଁ 2015 ମସିହାରେ ବିଜୁ ସେତୁର ଶୁଭ ଦିଆଯାଇଥିଲା, ହେଲେ ଘଟଣାକୁ 5 ବର୍ଷ ବିତି ଯାଇଥିବା ବେଳେ ସେତୁଟି ଲୋକଙ୍କ କାମରେ ନ ଆସିବା ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।